প্রবুদ্ধ বুদ্ধ অবতার বুদ্ধক মু আভোম প্রণাম জ্ঞাপন করুছি গৌতম বুদ্ধ বৌদ্ধ ধর্ম এবং বৌদ্ধ নিবিড সম্পর্ক রয়েছে ওড়শা সহিত ওড়িশার মধ্য আমি যে সব কীর্তিরাজি দেখুছ সে কীর্তিরাজি মধ্যে বহুত বৌদ্ধ কীর্তি আজি রয়েছে ওড়শায় তবে মুখ্য কথাটি হচ্ছে যে বৌদ্ধ সেটারে যে কথা সব কিন্তু বৌদ্ধ কলিঙ্গ ক্ষয়ের বহু কথা কুহযাই মুখে জড়ে উদাহরণ দোয় কুরুধর্ম জাতক চুল্লু জাতক, কুম্ভকার জাতক কলিঙ্গ বৌদ্ধ জাতক এইসব হোচে গুরুত্বপূর্ণ বৌদ্ধ গ্রন্থ কলিঙ্গ ক্ষয়ের উল্লেখ রয়েছে এবং কুহাইছে যে কে গোটে সমৃদ্ধ রাজ্য ଯାହାର ରାଜଧାନୀ ହେଉଛି ଜନ୍ତପୁର ସେହିଦିନରୁ ବୋଧହୁଏ କଳିଙ୍ଗ ସହିତ ବୌଦ୍ଧ ଧର୍ମର ସମ୍ପର୍କ ବା ତତ୍ପୂର୍ବରୁ ତାର କାରଣ ବିନୟ ପିଟକ ହେଉଛି ବୌଦ୍ଧ ଧର୍ମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ଆପଣମାନେ ସମସ୍ତେ ଜାଣିଥିବେ ସେ ବିନୟ ପିଟକରେ କୁହାଯାଇଛି ଯେ ତପସ୍ୱୁ ଆଉ ଭଲ୍ଲିକ ଇଏ ଦୁଇ ଜଣ ହେଉଛନ୍ତି ଉତ୍କଳର ବଣିକ ଏମାନେ ହେଉଛନ୍ତି ବୁଦ୍ଧଙ୍କର ପ୍ରଥମ ଶିଷ୍ୟ ଶ୍ରୋତାବନ୍ଧୁମାନଙ୍କୁ ପାଲି ଭାଷାରେ କ'ଣ ଲେଖା ହୋଇଛି ବିନୟ ପିଟକରେ ମୁଁ ପଢ଼ି ଶୁଣଉଛି ତସ୍ମିନ୍ ସମୟ ତପସ୍ୱୁ ଭଲ୍ଲିକ ନାମା ଦୁଏ ବଣିଜା ପଞ୍ଚାହି ସକଟ ସତେହି ଉତ୍କଳ ଜନପଦା ମଝିମମ୍ ଦିଏ ସଙ୍ଗ ଗଛନ୍ତ ବୁଦ୍ଧ ଯେତେବେଳେ ଜ୍ଞାନ ପ୍ରାପ୍ତ ହେଉଛନ୍ତି ସେତେବେଳେ ଓଡ଼ିଶାର ଦୁଇଜଣ ବଣିକ ପାଞ୍ଚଟି ଶଗଡ଼ ଧରି ଉତ୍କଳରୁ ମଝିମ ଦେଶ ବୋଲି ଗୋଟିଏ ଜାଗାକୁ ଯାଉଥିଲେ ସେଇମାନେ ହେଉଛନ୍ତି ବୁଦ୍ଧଙ୍କର ପ୍ରଥମ ଶିଷ୍ୟ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଠି ଚଣ୍ଡାଶୋକରୁ ଧର୍ମାଶୋକରେ ରୂପାନ୍ତରିତ ହେଲେ ଅଶୋକ ତାଙ୍କର ଶିଳାଲେଖ କେବଳ ଧଉଳିରେ ନାହିଁ ଗଞ୍ଜାମ ଜିଲ୍ଲାର ଯୌଗଡ଼ରେ ମଧ୍ୟ ତାଙ୍କ ଶିଳାଲେଖ ରହିଛି ସେଠି ଉଲ୍ଲେଖ ରହିଛି ବୌଦ୍ଧ ସାହିତ୍ୟରେ ଯେ ଅଶୋକ ତାଙ୍କର ପୁତ୍ର ମହେନ୍ଦ୍ର ଏବଂ କନ୍ୟା ସଂଘମିତ୍ରାଙ୍କୁ ଓଡ଼ିଶାର ଯେଉଁ ଗୁରୁତ୍ୱପୂର୍ଣ୍ଣ ବନ୍ଦର ସେ କାଳରେ ଥିଲା ତା ନାଁ ହେଉଛି ତାମ୍ରଲିପ୍ତ ବନ୍ଦର ସେ ତାମ୍ରଲିପ୍ତ ବନ୍ଦରରୁ କଳିଙ୍ଗ ପୋତରେ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ ସିଂହଳକୁ ପଠାଇଥିଲେ ଅଶୋକ ଏବଂ ଆହୁରି ଗୋଟିଏ କଥା ଯେ କଳିଙ୍ଗର ଆଠ ନଅଟି ପରିବାର ମହେନ୍ଦ୍ର ଏବଂ ସଂଘମିତ୍ରାଙ୍କ ସହିତ ସିଂହଳ ଯାଇଥିଲେ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଆହୁରି ଗୋଟିଏ ଭାରି ସ୍ମରଣୀୟ ଘଟଣା ବୌଦ୍ଧ ସାହିତ୍ୟରେ ରହିଛି ବୌଦ୍ଧ ପୁରାଣ ଗୋଟିଏ ଅଛି ତା'ର ନାଁ ହେଉଛି ଦତ୍ତ ଧାତୁବଂଶ ସେ ଦତ୍ତ ଧାତୁବଂଶରେ କୁହାଯାଉଛି ଯେ ଯେତେବେଳେ କୁଶିନଗରରେ ଗୌତମ ବୁଦ୍ଧଙ୍କର ମର ଶରୀରକୁ ଦାହ କରାଗଲା ସେ ଦାହସ୍ଥଳରୁ କ୍ଷମ ନାମକ ଜଣେ ଶିଷ୍ୟ ବୁଦ୍ଧଦେବଙ୍କର ଦନ୍ତକୁ ଆଣିକି କଳିଙ୍ଗର ତତ୍କାଳୀନ ରାଜା ବ୍ରହ୍ମଦତ୍ତଙ୍କୁ ଦେଇଥିଲେ ସେ ଦାନ୍ତ କୁଆଡ଼େ ଗଲା ବର୍ତ୍ତମାନ ଗବେଷକମାନେ ଚିନ୍ତା କରିବା ଉଚିତ ଯେ ଓଡ଼ିଶାରେ ବୁଦ୍ଧଙ୍କର ବା କୌଣସି ବୌଦ୍ଧ ଗୁରୁଙ୍କର ଦେହାବଶେ ଦେହାବଶେଷ ରହିଛି ଆଜି ଦିନରେ ମଧ୍ୟ ଆପଣମାନେ ଜାଣିଥିବେ ରହିଛି ତାହା ଓଡ଼ିଶାରେ ସେଇ କ'ଣ ବୁଦ୍ଧଙ୍କର ଦନ୍ତ କି না আও কিছি বুদ্ধকর দন্ত অুয় গলা অবিষয়ে ওড়শার এবং ভারতবর্ষর ঐতিহাসিক মানে গবেষণা করা উচিত এই কথাটি উল্লেখ যেহেতু রইচি আমি আশা করি এত বুদ্ধর দন্ত হয়ে থাইপরে নাই গবেষণা হওয়া উচিত ওড়শার আমি যেতে সবু মন্দির দেখুছু তা পূর্বুর ওশার বহু বুদ্ধবিহার লা তো যাজপুর জেলার কি বৌদ্ধস্থলী সবু রই তার তুলনা না আপনার যাবে আশ্চর্য হবে আমি তো দেখা না আমি যাপপুর গলা মানে কেবল যাজপুর এবং বিরজা ক্ষেত্র ইত্যাদি ইত্যাদি দেখুছ কিন্তু বহুস্থানের বহু বৌদ্ধ কীর্তি রয়েছে আপন মানে জাঁচ দ্বিতীয় বুদ্ধ যে হোজেন পদ্মসম্ভব সে হোক ওড়শার লক্ষ্মীকরা যে হচ্ছে অতি ପରିଚିତ ନାମ ବୌଦ୍ଧ ଧର୍ମ କ୍ଷେତ୍ରରେ ସେ ଓଡ଼ିଶାର ତେଣୁ ଓଡ଼ିଶା ସହିତ ବୌଦ୍ଧ ଧର୍ମର ବୁଦ୍ଧଙ୍କର ନିବିଡ଼ ସମ୍ପର୍କ ଥିଲା ଏବଂ ଓଡ଼ିଶାର ଅଧିବାସୀମାନେ ଏକଦା ସବୁ ବୌଦ୍ଧ ଧର୍ମାବଲମ୍ବୀ ଥିଲେ ବୋଲି ଐତିହାସିକମାନେ ମତ ଦେଉଛନ୍ତି ଯଦିଓ ଏଠାକାର ରାଜାମାନେ ହିନ୍ଦୁ ଥିଲେ ପ୍ରଜାମାନେ ମୁଖ୍ୟତଃ ବୌଦ୍ଧ ଧର୍ମାବଲମ୍ବୀ ଥିଲେ ତେଣୁ ଆଜି ଗୋଟିଏ ସମୟ ଆସିଛି

ଠିକ୍ ଭାବରେ କରାଯିବା ଉଚିତ ଏବଂ ପ୍ରଚାର ପ୍ରସାର କରାଯିବା ଉଚିତ ଯେତେବେଳେ ଆମର ଯେଉଁ ଯେଉଁ ଜାଗାରେ ବୌଦ୍ଧ କୀର୍ତ୍ତି ଗୁଡ଼ିକ ରହିଛି ବା ବୁଦ୍ଧ ଧର୍ମ ବୌଦ୍ଧ ଧର୍ମ ସହିତ ଯେଉଁ ଯେଉଁ ସ୍ଥାନ ସମ୍ପୃକ୍ତ ଯେମିତି ଆମେ କୁଶିନଗର କହିବା ଲୁମ୍ବିନୀ କହିବା ବା ଯେତେ ସବୁ ରହିଛି ବିଶେଷ କରି ଉତ୍ତରପ୍ରଦେଶ ବିହାର ରହିଛି ଓଡ଼ିଶା ବି କୌଣସି ତୁଳନାରେ ନ୍ୟୁନ ନୁହେଁ ଓଡ଼ିଶାରେ ବହୁ କ୍ଷେତ୍ର ରହିଛି କିନ୍ତୁ ଆମର ପ୍ରଚାର ପ୍ରସାରର ଅଭାବ ରହିଛି ସେମାନେ ଯେତେବେଳେ ସାର୍କିଟ୍ କରୁଛନ୍ତି ବୁଦ୍ଧିଷ୍ଟ ସାର୍କିଟ୍ ସେତେବେଳେ ଓଡ଼ିଶା ଉପରେ ଗୁରୁତ୍ୱ ଦିଆଯିବା ଦରକାର ଏବଂ ବୌଦ୍ଧ କ୍ଷେତ୍ରମାନଙ୍କୁ ଯେଉଁ ଉଡ଼ାଜାହାଜ ଯାତ୍ରା ବିମାନ ଯାତ୍ରା ଇଏ ସବୁ ସୁଗମ ହେବା ଦରକାର ବିଶେଷ ଭାବରେ ମୁଁ କହିବି ଆମେ ଟିକେ ପ୍ରଚାର ପ୍ରସାରରେ କମ୍ରେ ଅଛୁ ପ୍ରଚାର ପ୍ରସାରରେ ହେଲେ ବୌଦ୍ଧ ଧର୍ମାବଲମ୍ବୀ ବହୁ ଲୋକ ଏଠାକୁ ଆସିବେ ଅତୀତରେ ଆମେ ସବୁ ସେମିନାର କରିଥିଲୁ ମୁଁ ଯେତେବେଳେ କଲଚର ଡିପାର୍ଟମେଣ୍ଟରେ ଥିଲି ସେତେବେଳେ କେବଳ ଓଡ଼ିଶା ବା ଭାରତବର୍ଷରୁ ନୁହେଁ ସିଂହଳ ଏବଂ ଅନ୍ୟାନ୍ୟ ଦେଶରୁ ମଧ୍ୟ ବୌଦ୍ଧ ପଣ୍ଡିତମାନେ ଆସିଥିଲେ ଅଧ୍ୟାପକ ମାନେ ଆସିଥିଲେ ଗବେଷକମାନେ ଆସିଥିଲେ ସେମାନେ ଇଏ ସ୍ଥାନ ସବୁ ବୁଲିକି ବହୁତ ଖୁସି ହୋଇଥିଲେ ସେମିତି ଏସବୁ ଆୟୋଜନ କରାଯିବା ଉଚିତ ବିଶେଷ କରି ୟା ଉପରେ ଗୁରୁତ୍ୱ ଦିଆଯିବା ଉଚିତ୍ ଯେ ପ୍ରସାର ପ୍ରସାର ଉପରେ ବହୁ ଲୋକ ଜାଣିପାରୁନାହାନ୍ତି ଯେ ଓଡ଼ିଶାରେ ଏମିତି ବୌଦ୍ଧ କ୍ଷେତ୍ର ମାନେ ସବୁ ଅଛି ଏତେ ଚମତ୍କାର ମାନେ କାରୁକାର୍ଯ୍ୟ পূর্ণ ক্ষেত্রে যে সব রয়েছে কীর্তিরাজি তা সমস্ত দেখবার সুযোগ পাইবে.